ଭଦ୍ରକ ବୈତରଣୀ ନଦୀରେ ବଉଳା କୁମ୍ଭୀର ଆତଙ୍କ। କିଛି ଦିନ ହେଲା ନଦୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ଗୃହପାଳିତ ଜୀବଜନ୍ତୁ ଓ ମଣିଷକୁ ଆକ୍ରମଣ କରୁଛି। ବିଶେଷ କରି ନଦୀକୁଳିଆ ଗାଁ, ଗାନ୍ଧୀଘାଟ, ସାଆଳପୁର, ବେତାଳିରେ କୁମ୍ଭୀରଙ୍କ ପ୍ରାଦୁର୍ଭାବ ଅଧିକ ରହିଛି। ତେବେ ବନ ବିଭାଗ କେବଳ ସଚେତନତାର ବାର୍ତ୍ତା ଦେଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବୈତରଣୀ ନଦୀରେ ବଉଳା କୁମ୍ଭୀର ଆତଙ୍କ। ତେବେ କିଛି ଦିନ ହେବ ନଦୀରେ କୁମ୍ଭୀର ବୁଲୁଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି। ବିଭିନ୍ନ ସମୟରେ ଗୃହପାଳିତ ଜୀବଜନ୍ତୁ ଏବଂ ମଣିଷକୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ। ନଦୀକୁଳିଆ ଚାରିଟି ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବିଶେଷ କରି ନଦୀକୁଳିଆ ଗାଁ, ଗାନ୍ଧୀଘାଟ, ସାଆଁଳାପୁର, ବେତାଳିରେ କୁମ୍ଭୀରଙ୍କ ପ୍ରାଦୁର୍ଭାବ ଅଧିକ ରହୁଛି। ତେବେ ବନ ବିଭାଗ କେବଳ ସଚେତନତାର ବାର୍ତ୍ତା ଦେଇ ଚୁପ୍ ବସିଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।